ଆପଣ ଦେଖୁଥିବା ଏହି ହସ୍ପିଟାଲ ପରିସରଟି ହେଉଛି କରଞ୍ଜିଆ ହସ୍ପିଟାଲ। ହସ୍ପିଟାଲ ପରିସରର ଏହି ଅସ୍ୱାସ୍ଥ୍ୟକର ପରିବେଶ ରୋଗୀଙ୍କୁ କିପରି ସ୍ୱାସ୍ଥ୍ୟକର କରାଇବ, ତାହା ନେଇ ଏଠାରେ ପ୍ରଶ୍ନବାଚୀ ଉଠିଛି। ପ୍ରଶାସନ ଚୁପ୍ ରହିଛି। ହସ୍ପିଟାଲ କର୍ତ୍ତୃପକ୍ଷମାନେ ଆଖି ବନ୍ଦ କରି ବସିଛନ୍ତି। କୁଢ଼ କୁଢ଼ ଅଳିଆ ଗଦା ହେଉଛି ଏବଂ ଲୋକମାନେ ସେଇ ଅଳିଆ ଗଦା ଭିତରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ରୋଗ କିଣିବାକୁ ଯାଉଛନ୍ତି ନା ରୋଗୀ ହେବାକୁ ଯାଉଛନ୍ତି? ଏମିତି ଅନେକ ପ୍ରଶ୍ନ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ଓମ୍ ଟିଭି ସୁମନ୍ତଙ୍କ ରିପୋର୍ଟ। ପରେଶ ଚନ୍ଦ୍ର ଦାସ, ଭାରତୀୟ ଜନତା ପାର୍ଟିର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଦେଖନ୍ତୁ, କହିବାକୁ ଗଲେ ଯିଏ ଟେଣ୍ଡର ନେଇଛି ତ ତାର ମୁଖ୍ୟ ଭୂମିକା ରହିଛି ଏଇଥିରେ। ସିଏ ମାନେ ଚିନ୍ତା କରିବା ଦରକାର। ସବୁବେଳେ ଆସିକି ସିଏ ନିଜେ ଏଠୁ ଚେକ୍ କରିବା କଥା, କେଉଁଠି ମଇଳା ରହିଲା, କେଉଁଠି କ'ଣ ରହିଲା, ସେଗୁଡ଼ା ସବୁ ଇଏ କରିବା କଥା। ତା ସତ୍ତ୍ୱେ ଏଠି ପ୍ରଶାସନ ବି ଠିକ୍ ଚାଲୁନାହିଁ। ମାନେ ସମସ୍ତଙ୍କର ମନମୁଖୀ ଶାସନ ମେଡ଼ିକାଲ ଭିତରେ ଚାଲିଛି। ଆଉ ଏଇଥିପାଇଁ ଯଦି ମଳିଆ ଫଳିଆ ସବୁ ଆବର୍ଜନା ରହିଲା, ଗୋଟେ ଏଠି ଗାଇନିଂ ୱାର୍ଡ଼ରେ ଗୋଟେ ଛୁଆଟେ କାଲି ଜନ୍ମ ହେଉଛି, ତା ପ୍ରତି ସେ ଦୁର୍ଗନ୍ଧ ଯାଇକି ସେ ଛୁଆର ଦେହ ଖରାପ ହେବାଟା ସ୍ୱାଭାବିକ। ଆଉ କ'ଣ କହିବା? କହିବା ନ କହିବା ସଙ୍ଗେ ସମାନ। ଆମେ ବହୁତ ଚେଷ୍ଟା କରି ବହୁତ ଜଣଙ୍କୁ କହିସାରିଲୁଣି, ତଥାପି କେହି ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। କରଞ୍ଜିଆ ମେଡ଼ିକାଲଟାକୁ ଏଇଭଳିଆ ବିଶୃଙ୍ଖଳା କରି ରଖିଛନ୍ତି। ଦାବି ରହୁଛି, ଯଥାଶୀଘ୍ର ଏସବୁ ଜିନିଷପତ୍ର ସଫାସୁତୁରା କରିକି ସ୍ୱଚ୍ଛ ମେଡ଼ିକାଲ ଗୋଟେ କରିବାର ଏଇଟା ମାନେ ପ୍ରୟାସ ନିଅନ୍ତୁ। ଏ ଅସ୍ୱାସ୍ଥ୍ୟକର ପରିବେଶ ଦେଖିଲେ ଯେ କେହି ବି ନାକ ଟେକିବେ। ମୁଁ ସମ୍ବିଧାନ ମହାପାତ୍ର, କରଞ୍ଜିଆ ନଗର ସଭାପତି। ମୁଁ ଆଜି ଜଣେ ପେସେଣ୍ଟକୁ ନେଇକି ହସ୍ପିଟାଲ ଆସିଲା ବେଳେ ବହୁତ ଲୋକ କମ୍ପ୍ଲେନ୍ କଲେ, "ସମ୍ବିଧାନ, ଯାଇକି ଦେଖ କେମିତି କ'ଣ ଗନ୍ଧ ହେଉଛି, ପେସେଣ୍ଟ ଯାଇପାରୁନାହାନ୍ତି।" ମୁଁ ଯାଇକି ଦେଖିଲା ପରେ ଦେଖିଲି, 15 ଦିନ ହେଲା ଏଠି ଅଳିଆ ଉଠା ହେଇନି, ଯାହାଫଳରେ ଲୋକ ଏଠି ଯାତାୟାତ କଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ଏଠି ଆମର ଯେଉଁ ଗାଇନିକ୍ ୱାର୍ଡ଼ ଅଛି ଆଉ ଯେଉଁ ଏମର୍ଜେନ୍ସି ଅପରେସନ୍ ୱାର୍ଡ଼ ଅଛି, ସେଇଗୁଡ଼ା ପେସେଣ୍ଟ ଯିବା ଆସିବା କଲାବେଳକୁ ବହୁତ ହଇରାଣ ଭୋଗ କରୁଛନ୍ତି। ଯାହାଫଳରେ ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆ ହେଉନି। ଏଥିପାଇଁ ଆମେ କରଞ୍ଜିଆବାସୀଙ୍କୁ ଅନୁରୋଧ କରୁଛୁ, ଏଥିପ୍ରତି ଧ୍ୟାନ ଦେବେ ଓ ଆଗାମୀ ଦିନରେ ହସ୍ପିଟାଲ କେମିତି ସ୍ୱଚ୍ଛ ରହିବ, ସେଥିପ୍ରତି ଧ୍ୟାନ ଦେବେ। ତୁରନ୍ତ ଏ ନେଇ ପ୍ରଶାସନ ବିଭାଗ ନିଘା ନ ଦେଲେ ତେବେ ଅସ୍ୱାସ୍ଥ୍ୟକର ପରିବେଶରେ ଡାକ୍ତରଖାନା ଭିତରେ ଏକ ପ୍ରକାର ଭାଇରସ୍ ଆସିବ, ଯାହା ଅସ୍ୱାସ୍ଥ୍ୟକର ରହିବ ଏବଂ ସମସ୍ତଙ୍କୁ ରୋଗାକ୍ରାନ୍ତ କରିବ। ଏ ନେଇ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ପାଇଁକି ଓମ୍ ଟିଭିର ପ୍ରୟାସ ରହିଛି।